ପିସ୍ତୁଲ, ଖଣ୍ଡା, ତରୁଇଲ ଏନ୍ତା ଡେରି ଡେରି ଦେଇଛନ୍ କହୁଛି। ହଁ, ଡେରି ଡେରି ଦେଇଛନ୍ତି। ଡେରି ଦେଇଛନ୍। ସେଟା ମାନେ ଏଖେନ୍ ପଥର ହେଇଯାଇଛେ। ହଁ ହଁ ପଥର ହେଇଯାଇଛି। ଆଉ ସେ ଜାଗାକେ ହେନ୍ତା ଲୋକ କେହି ଯାଇ ନି ପାରବା। ସେଟା ମାନେ ଦେବସ୍ଥାନ ଜାଗା ଏ। ଦେବସ୍ଥାନ ଜାଗା। ଦେବସ୍ଥାନ। କ'ଣ ସେ ପାହାଡ଼ ନାଁ କ'ଣ କହୁଛନ୍ତି? ଡାକୁ ପାହାଡ଼, ଡାକୁ ଡାକୁ ପାହାଡ଼ ହେଟା। ବଢ଼ିଆ କାହାଣୀଟେ ଆମେ ଶୁଣିଲୁ ଜଣେ ଭାଇଙ୍କ ଠାରୁ ଯେ ଏଇ ବାଦଲଗିରିରୁ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ନାଁ ହେଉଛି ଡାକୁ ପାହାଡ଼। ସେତେବେଳର ଯେଉଁ ପ୍ରଶାସନ, ମାନେ ଭଲ ପ୍ରଶାସନ ଥିଲା, ଆମେ ଏଇଥିପାଇଁ କହିପାରିବା, ବାମ୍ରା ଜଙ୍ଗଲ ଭିତରେ ପାହାଡ଼ ସବୁ ଯେଉଁ ଅଛି, ସେ ପାହାଡ଼ରେ ସବୁ ରାସ୍ତା ଅଛି। ମାନେ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଯିବା ପାଇଁ ରାସ୍ତା ଅଛି। ସେତେବେଳର ସେ ରାଜାମାନଙ୍କୁ ଧନ୍ୟବାଦ ଯେ ସେମାନେ ଏହି ପଦକ୍ଷେପଟା ନେଇଥିଲେ, ଯେଉଁ ପଦକ୍ଷେପରେ ପାହାଡ଼ ଉପରେ ରାସ୍ତା କରି ଅଞ୍ଚଳକୁ ଅଞ୍ଚଳ ଯୋଗ କରାଇଥିଲେ। ସେହି ଅଞ୍ଚଳକୁ ଅଞ୍ଚଳ ମିଶିଲା ପରେ ସେ ଯେଉଁ ପାହାଡ଼, ଡାକୁ ପାହାଡ଼ ନା, ସେଠି ଡାକୁମାନେ ଥିଲେ। ଆଉ ସେ ଡାକୁମାନେ ସେପଟ ଅଞ୍ଚଳରୁ ଏପଟ ଅଞ୍ଚଳକୁ ଯେଉଁ ଲୋକମାନେ ଆସୁଥିଲେ ବା ଏପଟ ଅଞ୍ଚଳରୁ ସେପଟ ଅଞ୍ଚଳକୁ ଲୋକମାନେ ଯେତେବେଳେ ଯାଉଥିଲେ, ସେମାନେ ସେ ଲୋକମାନଙ୍କୁ ଧରି ତାଙ୍କଠାରୁ ଜିନିଷପତ୍ର ଲୁଟୁଥିଲେ। ତା ସହିତ ମୁଁ ଦେଖିଲି ସେ ଭାଇ ଜଣଙ୍କର ସମ୍ମାନ ବି ଥିଲା ସେ ଡାକୁମାନଙ୍କ ପ୍ରତି। ହୁଏତ ସେ ଡାକୁମାନେ ରବିନହୁଡ଼ ଟାଇପ୍ର ହେଇଥାଇ ପାରନ୍ତି ଯେ ଧନୀ ଲୋକ ବା ବ୍ୟବସାୟୀ ଲୋକ ବା ମାନେ ରାଜବଂଶୀୟ ଲୋକଙ୍କ ଠାରୁ ସୁନା, ରୂପା, ଧନ ସମ୍ପଦ ଲୁଟି ଗରିବ ଭିତରେ ବାଣ୍ଟୁଥିବେ। ନହେଲେ ସମ୍ମାନ କାହିଁ ଆସନ୍ତା? ଆଉ ସେମାନେ କହିବା ଅନୁସାରେ ସେଇଟା ଗୋଟେ ଦେବସ୍ଥାନ। ମାନେ ଆପଣମାନେ ଭାବନ୍ତୁ ଯେ ଡାକୁମାନେ ଯେଉଁ ପାହାଡ଼ରେ ରହୁଥିଲେ, ତ ସେମାନଙ୍କ ପାଇଁ ସେଇଟା ଗୋଟେ ଦେବସ୍ଥାନ। ଇ ବାଦଲଗିରି ଯେନ୍ତା ପାହାଡ଼ ନି ଅଛି କି ଇଆଡ଼ଟା? ହଁ, ହେନ୍ତା ଅଛି ହେଟା ବି। ହେନ୍ତା ଅଛି। ଚଢ଼ି ହବ? ଚଢ଼ି ଜାଗା ଜାଗା ହେବା ଚଢ଼ି ଯେ, ଆମେ ଆଉ କେନେ ହେତ୍କି ଦେଖିଛୁ, ଆମେ ନି ଦେଖି। चलिए, मिलके देखेंगे आप भी चलिए, हम भी नी चलेंगे। ଦେଖିନି ହେ। ଦେବସ୍ଥାନ ଜାଗା ହେ। ଦେବସ୍ଥାନ ଜାଗା। ଯେ ଆହୁରି ଗୋଟେ ଭଲ କଥା କହିଲେ ଯେ ଡାକୁମାନେ ଯେଉଁ ପାହାଡ଼ରେ ରହୁଥିଲେ, ତ ତାଙ୍କ ପାଖେ ଯେଉଁ ଔଜାର ଥିଲା, ମାନେ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଥିଲା, ଖଣ୍ଡା, ତଲୁଆର, ଟାଙ୍ଗିଆ, ଯାହା ବି ଅସ୍ତ୍ରଶସ୍ତ୍ର ଥିଲା, ସେ ଆଜି ବି କୁଆଡ଼େ ଅଛି। ମାନେ ସେଗୁଡ଼ାକ ରହି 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 ପଥର ହେଇଯାଇଛି। ଆଉ ହଁ, ଏଇଟା ଦେଖନ୍ତୁ, ପ୍ରକୃତିର କେତେ ସୁନ୍ଦର ସୃଷ୍ଟି, କେତେ ସୁନ୍ଦର ରୂପରେ ଏ ଆମର ବରଗଛଟା ଅଛି। ବରଗଛ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଗଲାଣି ଆଉ ଆଗକୁ ବି ବ୍ୟାପୁ, ଆଗକୁ ବି ବ୍ୟାପୁ। ଆଉ ଯଦି ଆମର ଏହି ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗୁଥାଏ, ଆମର କାହାଣୀ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।